ଏହି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦୁଝର ଜିଲ୍ଲାରେ ହେବାକୁ ଥିବା ନିଯୁକ୍ତି ମେଳା ବିଷୟରେ ଡିଟେଲ୍ସ କହିବି। ଏହା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଦିଆଯାଉଥିବା ଇନଫର୍ମେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ 2ଟି ତାରିଖରେ ନିଯୁକ୍ତି ମେଳା ହେବ। ଦେଖନ୍ତୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ 22 ତାରିଖ ଏବଂ 23 ତାରିଖ। ଦେଖନ୍ତୁ, ପ୍ରଥମେ ହେବ ଦେଖନ୍ତୁ ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ। ଆଉ ଗୋଟେ ଦେଖନ୍ତୁ ସରକାରୀ ITI ପରିସର ଆନନ୍ଦପୁର। ଏ 2ଟି ଜାଗାରେ ଆପଣଙ୍କର ନିଯୁକ୍ତି ମେଳା ହେବ। ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି ସେମାନେ ଏ ତାରିଖ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ରାଜ୍ୟ ବାହାର କମ୍ପାନୀମାନେ ଆସି ପିଲାମାନଙ୍କୁ ସିଲେକ୍ସନ୍ କରିନେବେ। ଶିକ୍ଷାଗତ ଯୋଗ୍ୟତା ରଖାଇ ଦେଖନ୍ତୁ ପଞ୍ଚମ ପାସ୍ଠୁ ଆରମ୍ଭ ଦେଖନ୍ତୁ ପଞ୍ଚମ, ଦଶମ ପାସ୍, +2 ପାସ୍, +3 ପାସ୍, ITI, ଡିପ୍ଲୋମା ଇଞ୍ଜିନିୟରିଂ, ANM, GNM ପିଲାଙ୍କୁ ସେମାନେ ସିଲେକ୍ସନ୍ କରିନେବେ। ବୟସ ରଖାଯାଇଛି 18ରୁ 45 ବର୍ଷ ମଧ୍ୟ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ଯେଉଁମାନେ ଏଥିରେ ଇଣ୍ଟରଭ୍ୟୁ ଦେବା ଚାହୁଁଛନ୍ତି ସେମାନେ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆଧାର କାର୍ଡ଼, ଫଟୋ ସାଥିରେ ନେଇ ଯିବାକୁ ପଡ଼ିବ। ସକାଳ 9 ଘଟିକାରୁ 2 ଘଟିକା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ଦେଖନ୍ତୁ ଏଠି ଦିଆହେଇଛି ଯୋଗାଯୋଗ ଫୋନ୍ ନମ୍ବର। ଦେଖନ୍ତୁ, ଏହି ଫୋନ୍ ନମ୍ବରରେ ଆପଣମାନେ ତାଙ୍କ ସହ କଥା ହେଇ ଜାଣିପାରିବେ। ଏ ଥିଲା କେନ୍ଦୁଝର ଜିଲ୍ଲାରେ ହେବାକୁ ଥିବା ନିଯୁକ୍ତି ମେଳାର ସେ ଡିଟେଲ୍ସ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ଧନ୍ୟବାଦ।